ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ plus two second year arts, science, commerce। ତ ଆର୍ଟସ୍, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ପିଲାମାନେ ନା ତମମାନଙ୍କର top 40 MCQ question answer, 3 3ର top 40 MCQ question answer। ତ ଚାଲ, ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବେଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ପିଲାମାନେ, ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? କାହାକୁ? ଅଗାଧୁ, ସାଧୁ, ପାଣୁ, ରାଧୁ। କାହାକୁ ଦେଖି ପିଲାମାନେ ନା ପାଣୁ। କାହାକୁ ନା ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ହୋଇ ଝାଳ ବାହାରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ବି 2024-22ରେ ପଡିଥିଲା, 22 କମର୍ସରେ, 24 ସାଇନ୍ସରେ। ନେକ୍ସଟ, କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକ ଛତ୍ରବାଦ। କଣ ହବ ପିଲାମାନେ ନା ହେଇଯିବ ତମର କଣ ନା ଗଣତନ୍ତ୍ର। କଣ ନା ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ନେକ୍ସଟ, କେଉଁ ଶାସନରେ ଲୋକେ ନିଜ ନିଜକୁ ହିଁ ଶାସନ କରିଥାନ୍ତି? କେଉଁ ଶାସନରେ? ରାଜତନ୍ତ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ର, ବ୍ୟକ୍ତିତନ୍ତ୍ର। ତ କେଉଁ ତନ୍ତ୍ର ପିଲାମାନେ ନା ଗଣତନ୍ତ୍ର। କଣ ହବ ନା କେଉଁ ଶାସନ ନା ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ହିଁ ଶାସନ କରିଥାନ୍ତି। ନେକ୍ସଟ, ତ କଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? କଣ ପିଲାମାନେ? କଣ ହବ? ଦୁଇ ବେଳା ଦୁଇ ମୁଠା ଖାଇବା, ଦେଶ ପ୍ରେମ, ଗଣଶିକ୍ଷା, ଗଣଚେତନା, ବିବେକ ବିଚାର। କଣ ହବ ନା ଗଣଶିକ୍ଷା ଓ ଗଣଚେତନା। ନେକ୍ସଟ, ଆଖିକୁ ଦେଖି ବ୍ରାହ୍ମଣ ଆଖିକୁ କାହାକୁ ସରି କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳକୁ ଖସିଗଲା? ତା କାହାକୁ ଦେଖି? ପାଣୁ, ରାଧୁ, ଅଗାଧୁ ନା ମାଙ୍କଡକୁ? କାହାକୁ ଦେଖି ପିଲାମାନେ ନା ପାଣୁ। କାହାକୁ ଦେଖି ନା ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳକୁ ଖସି ହେଇଗଲା। ନେକ୍ସଟ, ମଝିରେ ମଝିରେ ଚଢେଇର ଥଣ୍ଟ ଓ କାହାର ବେଣ୍ଟ ଶୁଣାଯାଉଥିଲା ବୋଲି ବର୍ଣ୍ଣନା କରାଯାଇଛି? କୋଦାଳର, କଟୁରୀର, କୁରାଢୀର, ତଲୱାରର। କାହାର ପିଲାମାନେ ନା କୁରାଢୀର। କାହାର ନା କୁରାଢୀର। ନେକ୍ସଟ, ମସ୍ତବଡ଼ ଠେଙ୍ଗାଟିଏ ଧରି ବୁଦା ଉହାଡ଼ର ରାସ୍ତା ଉପରକୁ ଉଠୁଥିବା ଲୋକକୁ ଦେଖି ପୁରୋହିତଙ୍କର କଣ ହେଲା? ଦେହରୁ ଝାଳ ବୋହିଗଲା, ମୁଣ୍ଡ ଝମଝମ ହେଇଗଲା, ଆଖି ଖୋସି ହେଇଗଲା, ଛାତିରେ ପବନ ଅଟିଗଲା। କଣ ହବ ପିଲାମାନେ ନା ହେଇଯିବ କଣ ନା ଦେହରୁ ଝାଳ ବୋହିଗଲା। କଣ ହେଲା ନା ଦେହରୁ ଝାଳ ବୋହିଗଲା। ନେକ୍ସଟ, ଗଣତନ୍ତ୍ର ଶାସନରେ ଆଜି ଆମର ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ ନିଜେ, ଆପଣମାନେ। କିଏ ଦାୟୀ ପିଲାମାନେ ନା ଆମେ ନିଜେ। ନେକ୍ସଟ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। କଣ ହବ ନା ଜନତାର ପ୍ରତିନିଧି। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। କିପରି ହେବା ଆବଶ୍ୟକ ନା ପରୋକ୍ଷ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢା ପୋଷାକ, ଗଧିଆ ପୋଷାକ, ସାଧା ପୋଷାକ, ଧଳା ପୋଷାକ। କେଉଁ ପୋଷାକ ପିଲାମାନେ ନା ମେଣ୍ଢା ପୋଷାକ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପାରା ଢିଙ୍କିଗିଳି ପରି, ଉଷୁନା ଧାନ ଗଜା ହେବା ପରି। ତ କଣ ହବ ପିଲାମାନେ ନା ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟ। କାହାକୁ ନା ନିଜେ ନିଜକୁ। କାହାକୁ ନା ନିଜେ ନିଜକୁ ହିଁ ଶାସନ କରନ୍ତି। ନେକ୍ସଟ, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କଣ ବୋଲି ବର୍ଣ୍ଣନା କରାଯାଇଛି? ମେରୁଦଣ୍ଡ, ପଦଚିହ୍ନ, ସାରବତ୍ତା, ମୁଖଶାଳା। କଣ ହବ ନା ମେରୁଦଣ୍ଡ। ନେକ୍ସଟ, ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କଣ ହଲାଇ ଦେଖିଲେ? ସିଂହ, ଲାଞ୍ଜ, ଗୋଡ଼, ଅଣ୍ଟା। କଣ ହବ ପିଲାମାନେ? ନା ଲାଞ୍ଜ। କଣ ନା ଲାଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ଅଗାଧୁ, ପାଣୁ, ରାଧୁ, ପୁରୋହିତ। କିଏ ପିଲାମାନେ? ନା ଅଗାଧୁ। ନେକ୍ସଟ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। କାହାର କାର୍ଯ୍ୟ? ନା ବିଧାତାଙ୍କ କାର୍ଯ୍ୟ କଣ ନା କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପ୍ରୋପାଗଣ୍ଡା ନା ଆତ୍ମବଡ଼ିମାର, ବିବେକର, ସରଳତାର। କାହାର? ନା ପ୍ରୋପାଗଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଲଙ୍କାରେ ହରିଶବ୍ଦ, ବାପାର ଢିଙ୍କିଗିଲ, ତିନି ତୁଣ୍ଡରେ ଛେଳି କୁକୁର, ମାଙ୍କଡ଼ର ପିଠା ଖିଆ। କଣ ହବ? ନା ତିନି ତୁଣ୍ଡରେ ଛେଳି କୁକୁର। ନେକ୍ସଟ, କେଉଁ ଶାସନଟି ଶ୍ରେଷ୍ଠ? ରାଜତନ୍ତ୍ର, ଗଣତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। କଣ ହବ ପିଲାମାନେ? ନା ଗଣତନ୍ତ୍ର। କଣ ନା ଗଣତନ୍ତ୍ର। କାହାକୁ ଦେଖି ପୁରୋହିତ ଘାବୁରେଇ ଯାଇଥିଲେ? ରାଧୁ, ଅଗାଧୁ, ପାଣୁ, ସାଧୁ। କାହାକୁ ଦେଖି ଘାବୁରେଇ ଯାଇଥିଲେ? ନା ପାଣୁ। କାହାକୁ? ନା ପାଣୁକୁ ଦେଖି ପୁରୋହିତ ଘାବୁରେଇ ଯାଇଥିଲେ। ନେକ୍ସଟ, ଗଣତନ୍ତ୍ରର ମେରୁଦଣ୍ଡ କଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। କଣ ହବ? ନା ଲୋକପ୍ରତିନିଧି ମନୋନୟନ। ନେକ୍ସଟ କ୍ୱେଶ୍ଚିନ୍, ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲେ? ରାଧୁ, ଅଗାଧୁ, ପାଣୁ, ଜଗୁ। କିଏ ଥିଲେ ପିଲାମାନେ? ନା ରାଧୁ। କଣ ନା ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ରାଧୁ। ନେକ୍ସଟ, ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ କଣ କରନ୍ତି? ଶାସନ, ଶୋଷଣ, ପୀଡ଼ନ ନା ଉଦ୍ଧାର। କଣ କରନ୍ତି? ନା ଶାସନ। ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ମାଙ୍କଡ଼, ଜନତା ଜନାର୍ଦ୍ଦନ, ଶାସକ, ଭୋଟଦାତା। କିଏ ପିଲାମାନେ? ନା ଜନତା ଜନାର୍ଦ୍ଦନ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୁଣହୀନ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କଣ ପାଇ ଯାଇଛନ୍ତି? ନ୍ୟାୟ, କ୍ଷମତା, ଶକ୍ତି, ଅଧିକାର। କଣ ପାଇଯାଇଛନ୍ତି ପିଲାମାନେ? ନା କ୍ଷମତା। କଣ ନା କ୍ଷମତା ପାଇଯାଇଛନ୍ତି। ନେକ୍ସଟ, କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ରାଧୁ, ଅଗାଧୁ, ପାଣୁ, ଯଜମାନ। କାହାକୁ ଅଭିଶାପ ଦେଇଥିଲେ? ନା ଯଜମାନଙ୍କୁ ଅଭିଶାପ ଦେଇ ପୁରୋହିତ ଗାଁକୁ ଦୌଡ଼ିଲେ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। କଣ ପିଲାମାନେ? ନା ହେଇଯିବ ତମର କଣ ନା ଗଣତନ୍ତ୍ର। ନେକ୍ସଟ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। କଣ ହବ ପିଲାମାନେ? ନା ଗଣଙ୍କ। କେଉଁମାନଙ୍କ ଦ୍ୱାରା? ନା ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରିବ। ନେକ୍ସଟ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କଣ ହବ? ନା ଗଣତନ୍ତ୍ର। କଣ ନା ଗଣତନ୍ତ୍ର। ନେକ୍ସଟ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କଣ ବିଶେଷ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। କଣ ହବ ପିଲାମାନେ? ନା ପ୍ରୋପାଗଣ୍ଡା। କଣ ନା ପ୍ରୋପାଗଣ୍ଡା। ନେକ୍ସଟ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର ନା ସମ୍ପତ୍ତିଗତ ଅଧିକାର, ଭୋଟ ଦାନ ଅଧିକାର, ସାମାଜିକ ଅଧିକାର। କେଉଁ ଅଧିକାର? ନା ବ୍ୟକ୍ତିଗତ ଅଧିକାର। ନେକ୍ସଟ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କ'ଣ ହେବା ଆବଶ୍ୟକ ନା ଲୋକପ୍ରତିନିଧି ହେବା ଆବଶ୍ୟକ। ନେକ୍ସଟ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। କିଏ ଦାୟୀ ନା ଆମେ ଦାୟୀ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। କାହା ପରି ନା ଦୁଇ ବିରାଡ଼ିଙ୍କ ପରି। ନେକ୍ସଟ, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? 80, 50, 60, 70। କେତେ ବର୍ଷ ନା 60 ବର୍ଷ। ନେକ୍ସଟ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ରାଧୁ, ମଧୁ, ଫଗୁ। କ'ଣ ହବ ନା ଅଗାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ହେଲେ ଅଗାଧୁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ, ଏଥିରେ ସନ୍ଦେହ ନାହିଁ? ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। କେଉଁ ଶାସନ ନା ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ। ନେକ୍ସଟ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହେଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। କ'ଣ ହେଇଥାନ୍ତି ନା ଉଦାସୀନ। କ'ଣ ନା ଉଦାସୀନ। ଶେଷ କ୍ୱେଶ୍ଚିନ୍, 40ଟି ଟପ୍ MCQ ତିନି ତୁଣ୍ଡରେ, ଯୋଉଟା ଭୁବନେଶ୍ୱର ବେର୍ ଲେଖିଛନ୍ତି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟିଗଲା? ରାଧୁ, ଅଗାଧୁ, ଶ୍ୟାମ, ଦାମ। କାହାକୁ ଦେଖି ନା ରାଧୁକୁ ଦେଖି। କାହାକୁ ନା ରାଧୁ। ତ ପିଲାମାନେ, ତମମାନଙ୍କର ତିନି ତୁଣ୍ଡରେ 40ଟି MCQ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।